ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ଆମ୍ବ ଛେଚା ବା ଆମ୍ବ ଚଟଣି। ଏହାକୁ ଓଡ଼ିଶାରେ ଲୋକମାନଙ୍କର ପ୍ରିୟ ଚଟଣି। ଏହା ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଆପଣମାନେ ଶୁଖା ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ଏହାକୁ ବନାଇବା ବହୁତ ସହଜ ମଧ୍ୟ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଓ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଆମ୍ବ ଚଟଣି ବା ଆମ୍ବ ଛେଚା। ଚଟଣି କରିବା ପାଇଁ ମୁଁ 2ଟା ଆମ୍ବ ନେଇଛି। ଆପଣମାନେ ଚାହିଁଲେ ଅଧିକା ଆମ୍ବ ବି ନେଇପାରିବେ। ମୁଁ ଆମ୍ବର ଚୋପା ଭଲ ଭାବରେ ଛଡ଼େଇ ଦେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ଛଡ଼େଇ ଦେବେ। ଏହାର ଶାଗୁଆ ଅଂଶ କିଛି ରଖିବେ ନାହିଁ, ପୁରା ଧଳା ଅଂଶ କରି ଚୋପା ଛଡ଼େଇ ଦେବେ। ନହେଲେ ଚଟଣି କଷା ଲାଗିବ, ପାଟିକି ଭଲ ଲାଗିବନି, ତା'ର ଟେଷ୍ଟ କିଛି ଜଣା ପଡ଼ିବନି। ଏମିତି ଭାବରେ ମୁଁ 2ଟା ଯାକ ଆମ୍ବରୁ ଚୋପା ଭଲ ଭାବରେ ଛଡ଼େଇ ରଖି ଦେଉଛି। ଆମ୍ବଟି କଅଁଳ ଅଛି, ଆମ୍ବର ଟାକୁଆ ହେଇନି। ଦେଖନ୍ତୁ, ଏମିତି କାଟି ଏମିତି ଆମ୍ବର ଭିତରୁ କୋଇଲିଟିକୁ କାଢ଼ି ବାହାର କରିଦେବେ ଓ ଆମ୍ବଟିକୁ ଏମିତି ଛୋଟ ଛୋଟ ଭାବରେ କାଟିଦେବେ। ମୁଁ ଏମିତି ଭାବରେ ଛୋଟ ଛୋଟ କରି କାଟି ଦେଉଛି। ଆମ୍ବ କାଟି ସାରିଲିଣି। ଏବେ ଆମ୍ବକୁ ଭଲ ଭାବରେ ଧୋଇ ରଖିଦେଉଛି। ମୁଁ ଏହାକୁ 2-3 ଥର କରି ପାଣିରେ ଧୋଇ ରଖି ଦେଉଛି। ଆପଣମାନେ ବି ଏମିତି ଭାବରେ ଆମ୍ବକୁ ଭଲ ଭାବରେ ଧୋଇ ରଖିଦେବେ। ଆମ୍ବ ଚଟଣି ପାଇଁ ଏସବୁ ସାମଗ୍ରୀ ହେଇଥାଏ। ଆମ୍ବ ନେଇଛି 2ଟା, 2ଟା କଞ୍ଚା ଲଙ୍କା, ଅଧା ଇଞ୍ଚର ଅଦା ଖଣ୍ଡେ, ରସୁଣ 4 କୋଳା, ସ୍ୱାଦ ଅନୁସାରେ ଲୁଣ ଓ 1 ବଡ଼ ଚାମଚ ଚିନି। ଖଟା ମିଠା ତା'ର ଟେଷ୍ଟ ଭଲ ହୋଇଥାଏ। ଏବେ ମୁଁ ଏହାକୁ ଶିଳରେ ବାଟି ଦେଉଛି। ଦେଖନ୍ତୁ, ଏମିତି ଭାବରେ ଆପଣ ଶିଳରେ ଆସ୍ତେ ଆସ୍ତେ କରି ବାଟିଦେବେ, ନହେଲେ ଆମ୍ବ ସବୁ ଛିଟିକି ଯିବ। ଏବେ ସେଥିରେ ରସୁଣ, ଲଙ୍କା, ଲୁଣ, ଅଦା, ଚିନି ସବୁ ଦେଇ ଏହାକୁ ଭଲ ଭାବରେ ବାଟି ଦେଉଛି। ଆପଣମାନେ ଅଦା ଦେଲେ ତାହାର ଆମ୍ବ ଛେଚାର ଟେଷ୍ଟ ଭଲ ହୋଇଥାଏ। ଦେଖନ୍ତୁ, ମୁଁ ଏବେ ଏହାକୁ ଭଲ ଭାବରେ ବାଟି ଦେଇ ସାରି ଦେଇଛି। ଏବେ ଏହାକୁ ପ୍ଲେଟ୍ରେ ବାହାର କରି ରଖି ଦେଉଛି। ଏବେ ରେଡ଼ି ହେଇଗଲା ଆମ୍ବ ଛେଚା। ଆପଣମାନେ ଯଦି ବନେଇ ନାହାନ୍ତି, ଏମିତି ଭାବରେ ବନେଇ ଖାଆନ୍ତୁ, ତା'ର ଟେଷ୍ଟ କେମିତି ଲାଗୁଛି ଜାଣିବେ। ଏବେ ରେଡ଼ି ହେଇଗଲା ଆମ୍ବ ଚଟଣି। ଆଉ ଆମ୍ବ ଚଟଣିକୁ ଆପଣମାନେ ପୁରା ପାଲିସ୍ କରି ବାଟିବେନି, ଟିକେ ଖଦଡ଼ ଖଦଡ଼ କରି ବାଟିଲେ ଖାଇଲା ବେଳେ ପାଟିକି ବହୁତ ଭଲ ଲାଗିଥାଏ ଯେତେବେଳେ ଖାଇବେ ଆପଣମାନେ। ତାହେଲେ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଓ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।